ଏଇ ତଳକୁ ଆସ ଟିକେ ପାଣି ପିଇଦେ। ଆରେ ଚିଣ୍ଟୁ, ତୁ ଏସବୁ କାମ କଣ ପାଇଁ କରୁଛୁ? ତୁ ଯା ଘରକୁ ପାଠ ପଢିବୁ, ସେଇଟା ଛାଡନି। ଛୁଆ ତୁ ଗୋଟେ କାମ କରିବୁ, ଯା ଘରକୁ ଯା ପାଠ ପଢିବୁ ଯା। ତୋ ଭାଇ ତ ତତେ ଏଠିକି ସାହାଯ୍ୟ କରିବାକୁ ଆସିଥିଲା, ତୁ କାହିଁ ତାକୁ ବିଦା କରିଦେଲୁ? ମୋ ଭାଇ କାହିଁ କାମ କରିବ? ମୋ ଭାଇ ପାଠ ପଢିବ, ବଡ ମଣିଷ ହବ। ମୁଁ ମୂର୍ଖ ହେଲି ବୋଲି କଣ ତାକୁ ମୂର୍ଖ କରିବି? ଆରେ ତୋ ଭାଇ ପରା ଭୁବନେଶ୍ୱରରୁ ଆସିଛି। ତୁ ସତ କହୁଛୁ ମୋ ଭାଇ ଆସିଛି? ଯାଉନୁ ଦେଖିବୁ। ଆରେ ତୁ ଭୁବନେଶ୍ୱରରୁ କେତେବେଳେ ଆସିଲୁ? ଆରେ ମୋ କାନ୍ଧରୁ ହାତ କାଟ। ତୋ କାଦୁଅ ହାତ ଲାଗି ମୋ ଡ୍ରେସ ପୁରା ଖରାପ ହେଇଗଲା। ତୁ ଏଇ କାଦୁଅ ହାତକୁ ନିନ୍ଦୁଛୁ? ଏଇ କାଦୁଅ ହାତରେ ହିଁ ମୁଁ ତତେ ପାଳି ପୋଷି ବଡ କରିଛି। ତ ଏଥିରେ ଅଧିକା କଣଟା କରିଦେଲୁ? ନାଇଁ ରେ, ସବୁ ଭୁଲ ମୋର। ତତେ ପାଠ ପଢେଇ ସିନା ବଡ ମଣିଷ କଲି, ହେଲେ ସଂସ୍କାର ଟିକେ ଶିଖେଇ ପାରିଲିନି।